କରିଛି, ତାଙ୍କ ଆକାଉଣ୍ଟର ବିକାଶ କରିଛି, ତାଙ୍କ ନିଜର ଧନ ସମ୍ପତ୍ତିର ବିକାଶ କରିଛି। ଆପଣ ସେ କହୁଛନ୍ତି ପରା କୋଠା ଦେଖେଇଛନ୍ତି, ଡାକ୍ତର ଦେଖେଇଛନ୍ତି, କୋଉଠୁ ସେ ନୂଆ ଡାକ୍ତର ଆଣୁଛନ୍ତି ଦେଖାଇଲେ। ମିଶନ ଶକ୍ତିର ସମସ୍ତ ମହିଳାମାନଙ୍କୁ ପ୍ରେସର ଦିଆହେଉଛି, ଯଦି ତମେ ଭୋଟ ନ ଦେବ ମିଶନ ଶକ୍ତି ଭାଙ୍ଗିଦେବେ। ଦୁଃଖର ବିଷୟ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠି କେହି ନାହାନ୍ତି। ଇଏ ସସାହସ ତାଙ୍କ ପାଖରେ ନାହିଁ ଭୋଟରଙ୍କର ଉତ୍ତର ରଖିବା ପାଇଁ। ଇଏ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଯେଉଁଠି ଟଙ୍କା ଦେଇକିରି ଭୋଟ କିଣାଯାଉଛି, ଟଙ୍କା ଦେଇକିରି ଟିକେଟ କିଣାଯାଉଛି, ସେଠି ଲୋକ କିଣିବା ପାଇବେ। ଆମର ବର୍ତ୍ତମାନର ଯିଏ ଅଛନ୍ତି ବିଧାୟକ ମନ୍ତ୍ରୀ କାମାକ୍ଷାନଗର NAC ଏପର୍ଯ୍ୟନ୍ତ କୌଣସି ଗୋଟେ ମଶାଣ କରିପାରିଛନ୍ତି? ଯେଉଁ OTP ସେଲ୍ ହେଇଥିଲା ଭାଲୁମୁଣ୍ଡାରେ, ସେ କହିଥିଲେ ମୁଁ ଏଠି ହଜାର ହଜାର ଯୁବକ ନିଯୁକ୍ତି ପାଇବେ। କାମାକ୍ଷାନଗର କେତେ ଯୁବକ ଯୁବତୀ ଚାକିରି ପାଇଛନ୍ତି? ସେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଇଏ ମୁଣ୍ଡ ଉଠାଇଲା ରାଜନୀତିରେ, ସେ ତାକୁ ହତ୍ୟା କରେ ଏବଂ ହତ୍ୟା କରିବା ତାଙ୍କର ଗ୍ୟାରେଣ୍ଟି। ଏଥର 24 ମହାଲଢ଼େଇ ଓଡ଼ିଶା ମୁଣ୍ଡରେ। ଢେଙ୍କାନାଳ ସଂସଦୀୟ କ୍ଷେତ୍ରର କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ May 19 ରବିବାର ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।